ରାଜ୍ୟର ପ୍ରମୁଖ ଶକ୍ତିପୀଠମାନଙ୍କ ମଧ୍ୟରେ ଏହି ଶକ୍ତିପୀଠ ଅନ୍ୟତମ। ରାଜଧାନୀ ଉପକଣ୍ଠର ବଣ ପାହାଡ଼ଘେରା ପରିବେଶରେ ମାଙ୍କ ଆସ୍ଥାନ। ଯିଏ ଯେଉଁଭଳି ଭାବରେ ସମର୍ପିତ ମା ତାର ସେଇ ତାର ମନସ୍କାମନା ପୂରଣ କରନ୍ତି। ମା ସୁଖ ଆଉ ଦୁଃଖରେ ସବୁବେଳେ ଭକ୍ତ ପାଖରେ ଥାଆନ୍ତି। ସମର୍ପିତ ଭାବ ସମର୍ପିତ କର୍ମର ସଫଳତା ବହୁତ ବେଶୀ। ପରେ ରହି ଭକ୍ତମାନଙ୍କ ଦୁଃଖ ଦୂର କରୁଥିବାରୁ ନା ତାଙ୍କର ଶିଖର ଚଣ୍ଡୀ। ଭକ୍ତଟିଏ ନିଜ ସମସ୍ୟାର ସମାଧାନ ନେଇ ଏଠାକୁ ଆସି ମାଙ୍କ ଆରାଧନା କଲେ ନିମିଷକ ମଧ୍ୟରେ ଦୂର ହୋଇଥାଏ ମନରେ ଥିବା ଦୁଃଖ ଆଉ ଶୋକ। ଖାସ୍ ସେଇଥିପାଇଁ ତ ମା ଶିଖର ଚଣ୍ଡୀଙ୍କୁ ନେଇ ଭକ୍ତଙ୍କ ମନରେ ରହିଛି ଅନାବିଳ ଭକ୍ତି ଓ ବିଶ୍ୱାସ। ଭଗବାନଙ୍କୁ ବହୁତ ବହୁତ ବିଶ୍ୱାସ କରେ। ସାତ ଆଠ ଥର ଆସିଲେଣି, ଯାହା ଯାହା ଖୋଜିଛି ଯାହା କହିଛି ମନସ୍କାମନା ପୂରଣ ହୋଇଛି। ରାଜଧାନୀ ଭୁବନେଶ୍ୱରର ଐତିହ୍ୟ ଓ ସଂସ୍କୃତି ସହ ଓତପ୍ରୋତ ଭାବେ ଯୋଡ଼ି ହୋଇ ରହିଛି ମା ଶିଖର ଚଣ୍ଡୀଙ୍କ ପାହାଡ଼। ଏହି ପୀଠକୁ ନେଇ ରହିଛି ଅନେକ ପୌରାଣିକ ଓ ଐତିହାସିକ କିମ୍ବଦନ୍ତୀ। ମୁଁ ମାଗି କେବେ କିଛି ମାଗିନି, କିନ୍ତୁ କାହିଁକି କେଜାଣି ଗୋଟେ ଦେଖିଦେଲେ ଯେମିତି ଆତ୍ମୀୟତା ଭାବ ଏମିତି ଆସେ, ଯେମିତି ମୋ ଜନ୍ମଦାତ୍ରୀ ମା କୋଳରେ ମୁଁ ଅଛି ଆଉ ସେ ମୋତେ ଲାଳନ ପାଳନ କରୁଛି, ତା କୋଳରେ ମୋତେ ସବୁକିଛି ସୁଖ ମିଳେ। ପୌରାଣିକ ମତ ଅନୁଯାୟୀ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ ସମୟରେ ଏହିଠାରେ ଅବସ୍ଥାନ କରିଥିଲେ। ପାହାଡ଼ ଶିଖରରେ ଥିବା ଏକ ପ୍ରସ୍ତରରେ ଶ୍ରୀରାମଚନ୍ଦ୍ରଙ୍କ ଅନୁଜ ଲକ୍ଷ୍ମଣ ନିଜ ତୀର ମୁନରେ ମା ଦୁର୍ଗାଙ୍କର ଅଷ୍ଟଭୁଜା ମୂର୍ତ୍ତି ଖୋଦେଇ କରି ପୂଜା କରୁଥିଲେ। ସେବେଠୁ ମା ଶିଖର ଚଣ୍ଡୀଙ୍କ ଆବିର୍ଭାବ ହୋଇଥିବା ଐତିହାସିକମାନଙ୍କ ମତ। ଆମର ଏଠି ବହୁତ ପୁରୁଣା ମାନେ ପୁରୁଣା କଥା ଏଠି ରହିଛି, ଯାହାକି ମାଆଙ୍କର ନାଁ ହେଉଛି ପ୍ରକୃତ ନାଁ ଲକ୍ଷ୍ମଣ ଚଣ୍ଡୀ। ଏଠି ଆମର ପଟିଆ ରାଜା ମାଆଙ୍କର ନାମକରଣ କରିଛନ୍ତି ଯେ ଶିଖର ଚଣ୍ଡୀ, ଯେହେତୁ ପର୍ବତ ଶିଖର ଉପରେ ଅଛନ୍ତି ସେଇ ଯୋଗୁଁ ନାଁ ହେଇଛି ଶିଖର ଚଣ୍ଡୀ। ରାମ ଲକ୍ଷ୍ମଣ ଯେତେବେଳେ 14 ବର୍ଷ ବନବାସ ଆସିଥିଲେ ବିଶ୍ରାମ ନେଲାବେଳେ ଏଠି ଗୋଟା ବଡ଼ ଚଟାଣ ଦେଖିଥିଲେ, ଚଟାଣ ଦେହରେ ମାଆଙ୍କର ପ୍ରତିମୂର୍ତ୍ତି ଆଙ୍କିଥିଲେ, ତେଣୁକରି ମାଆଙ୍କ ନାଁ ହେଲା ଲକ୍ଷ୍ମଣ ଚଣ୍ଡୀ। ଦ୍ୱାପର ଯୁଗରେ ମଧ୍ୟ ପାଣ୍ଡବମାନେ ଏହିଠାରେ ଅବସ୍ଥାନ କରିଥିବାର ରହିଛି ପ୍ରମାଣ। ମା ଶିଖର ଚଣ୍ଡୀଙ୍କର ଏହି ପୀଠରେ ଲୁଚି ରହିଛି ଅନେକ ଅଲୌକିକ ଘଟଣାବଳୀ। ଦ୍ୱାପର ଯୁଗରେ ଦ୍ୱିତୀୟ ପାଣ୍ଡବ ଭୀମ ଏହିଠାରେ ଏକ ବିଶାଳ ପ୍ରସ୍ତର ପ୍ରତିଷ୍ଠା କରିଥିଲେ। ଆସେ ବର୍ଷକୁ ଥରେ ମାଆଙ୍କୁ ଦର୍ଶନ କରେ, ଆଉ ମୁଁ
जो मानसिक करी सब सफल होती मो माँ को ये दर्शन करने को आसपी प्रस्तर सामान्य आंगुठी स्पर्शरे दोहली जाउथुबा बेले वर्षा तोफान बा भूमिकम्पर सेमिति अविचलित हो रही थाए बोली स्थानीय अंचलवासी मत वर्ष तमाम एठारे विभिन्न प्रकार मेला महोत्सव अनुष्ठित होउथुबा बेले झामु यात्रा एठाकर प्रमुख पर्व